ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ଚାଲୁନ୍, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ରଜ। ପୋଡ଼ ପିଠା ଯଦି ନାଇଁ ହେଇଛେ ବେଲେ ରଜ ତ ପୁରା ଅଧୁରା ହିଁ ଲାଗ୍ସି। ଆଉ ନଡ଼ିଆ ଯଦି ପୋଡ଼ ପିଠାରେ ନାଇଁ ଲାଗି ବେଲେ ପୋଡ଼ ପିଠା ଖାଇବାର ମଜା ହିଁ ନାଇଁ ଆସେ। ଆର୍ କାଣା, ମାମୁଁ ଭଞ୍ଜାକେ ନଡ଼ିଆ ଗୋଟେ ଉସ୍କେ କରସି ଆଉ ମୋର୍ ପୋଡ଼ ପିଠା ବନାସି। କିଛି ତିହାର କ୍ୟାଲେଣ୍ଡରରେ ଆଏସି ଆଉ କିଛି ତିହାର ମନକେ ଛୁଇଁ ଯାଏସି। ରଜ ହଉଛେ ସେ ତିହାର। ଜ୍ୟେଷ୍ଠ ମାସର ଶେଷେ ଆଉ ଆଷାଢ଼ ମାସର ପହିଲାରେ ରଜ ତିହାରଟା ଆଏସି। ପୋଡ଼ ପିଠା ମୋର୍ ହେଇଗଲା କେ ମୁଇଁ ଧଲା ମଡ଼ା ବି ବନାସି। ରଜଟା ମେନଲି 3 ଦିନ ମାନସନ୍। ପହିଲା ଦିନ କି ପହିଲି ରଜ, 2 ନମ୍ବର ଦିନ କି ରଜ ସଂକ୍ରାନ୍ତି, 3 ନମ୍ବର ଦିନ କି ଭୁଇଁ ନଅଣ କହେସନ୍। ମଡ଼ା ପିଠା ମୋର୍ ତ ହେଇଗଲା। ଏବେ ମୁଇଁ ଯାଏସି ସଜବାଜ ଲାଗି। ସଜବାଜରେ ମୁଇଁ ପହିଲା ଅଲତା ଲଗାସି। ରଜରେ ଝିଅମାନଙ୍କୁ ଖାଲି ଗୁଡ଼େ ଚାଲବାରଟା ମନା ହେଇଥିସି। ଅଲତା ଲଗା ତ ମୋର୍ ସରିଗଲା। ଏବେ ମୁଇଁ ଯାଏସି ରଜ ଥାଲି ରେଡ଼ି କରବାର୍ ଲାଗି। ରଜ ଥାଲିରେ ମୋର୍ ଅଛେ ପୋଡ଼ ପିଠା, ଧଲା ମଣ୍ଡା, ଅଲତା, ନେଲ୍ ପଲିସ୍, ସିନ୍ଦୁର, ମେହେନ୍ଦି ଆଉ ଗଜରା। ଓ ହଁ, ପାନ ତ ମୁଇଁ ପୁରା ଭୁଲି ଯାଇଥିଲି। ରଜ ପାନ ବିନା ତ ରଜ ପୁରା ହିଁ ଅଧୁରା। ଏବେ ତ ରଜ ଥାଲି ବି ରେଡ଼ି ହେଇଗଲା। ଯାଏସି, ମୁଇଁ ବି ରେଡ଼ି ହେଇକିରି ଆସ୍ମି। ପହିଲି ରଜର ମୋର୍ ଲୁକ୍ଟା ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ପକ୍କା ଜଣାବେ। ରଜ ତିହାରରେ ଦୋଲି ଖେଲର ଗୋଟେ ଦୁସରା ମଜା। ମୋର୍ ସବୁ ରେଡ଼ି କଲା ଭିତରେ ବାପା ଓ ଭାଇ ଦୁଲିଟା ରେଡ଼ି କରିଦେଇଥିସନ୍। ଆଉ କାଣା ଦେଖ୍ସି, ମସ୍ତ ଦୁଲି ବଏସି। ରଜଟା ଦେଖବାର୍କେ ଗଲେ ପୁରୀ, ବାଲେଶ୍ୱର, କଟକ ହେ ସାଇଡ଼୍ ମାନଙ୍କୁ ମେନଲି ବେଶୀ ମାନସନ୍। ମୋର୍ ଜାନବାରେ ଆମର୍ ସମ୍ବଲପୁରୀ କଲଚର୍ରେ ବିଲକୁଲ ବି ରଜ ପାଲନ୍ ନାଇଁ ହୁଏ। ବାକି କେନ୍ ସାଇଡ଼୍ ଯଦି ହଉଥିବା ବେଲେ ମୋର୍ ଆଇଡ଼ିଆ ନାଇଁନ। ମୁଇଁ ଯେନ୍ ଏରିଆରୁ ବିଲଙ୍ଗସ୍ କରସି, ସୋନପୁର ଡିଷ୍ଟ୍ରିକ୍ଟ, ବିନକା ବ୍ଲକ୍, ଅନ୍ତର୍ଡା ଗାଁ, ସେ ଏରିଆରେ ରଜ ବିଲକୁଲ ବି ପାଲନ୍ ନାଇଁ ହୁଏ। ବାକି ସ୍ପେଶାଲି ମୋର୍ ଓଡ଼ିଆ ଫ୍ୟାନ୍ସ ମାନଙ୍କର୍ ଲାଗି ଇ କଣ୍ଟେଣ୍ଟଟା ମୁଇଁ ଆନିଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ କଣ୍ଟେଣ୍ଟଟା ଭଲ୍ ଲାଗ୍ବା। ଏନ୍ତା ହିଁ ମୋତେ ଏପ୍ରିସିଏଟ୍ କରୁଥାଉନ୍, ଯେନ୍ଥିର୍ କି ଇନଷ୍ଟା, ଫେସବୁକ୍, ୟୁଟ୍ୟୁବରେ ଆପଣମାନଙ୍କର ପାସ୍କେ ମୁଇଁ ଭଲ୍ ଭଲ୍ କଣ୍ଟେଣ୍ଟ ମାନେ ଆନିପାରମି। ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ ଦେଖୁଛ, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ଲଗ୍ସ, ସେନୁ ମୋତେ ସବସ୍କ୍ରାଇବ୍ କରିଦେଇଥିବ। ଆଉ ମୋର୍ ଇନଷ୍ଟା ଆଇଡ଼ି ହେଲା S Panda 1999, ସେନୁ ମୋତେ ଫଲୋ କରିଦେଇଥିବ। ଆଉ ମୋର୍ ଫେସବୁକ୍ ଆଇଡ଼ି ହେଲା ଶ୍ରଦ୍ଧାଞ୍ଜଳି ପଣ୍ଡା, ସେନୁ ବି ମୋତେ ଫଲୋ କରିଦେଇଥିବ, ଯେନ୍ଥିର୍ଲାଗି କି ଆପଣମାନଙ୍କର ପାସ୍କେ ମୋର୍ କଣ୍ଟେଣ୍ଟ ମାନେ ଇଜିଲି ପହଞ୍ଚିଯିବା। 2 ନମ୍ବର ଦିନ ରଜ ସଂକ୍ରାନ୍ତି, ଯେନ୍ ଦିନ କି ମୁଇଁ କିଛି ବି ନାଇଁ କରେ, ଓନ୍ଲି ଖାଲି ମେହେନ୍ଦି ମାଖ୍ସି। ରଜର 3 ନମ୍ବର ଦିନ ଏଇଟା ମୁଇଁ ବରା ତରକାରୀ ବନାସି। ତାର୍ ପରେ ମୁଇଁ ଯାଏସି ନେଲ୍ ପଲିସ୍ ଲଗାବାର୍ ଲାଗି। ଗୁଡ଼େ ହାତେ ଦୁହିନ ନେଲ୍ ପଲିସ୍ ଲଗେଇ ସାରିଲା ପରେ ମୁଇଁ ଦେଖ୍ସି ଯେ ମୋର୍ ମେହେନ୍ଦି ବହୁତ ବଢ଼ିଆ ରଚିଥିସି। ବହୁତ ହି କମ୍ ଟାଇମ୍ ମୁଇଁ ମେହେନ୍ଦି ରଖିଥିଲି, ବାକି ଏତେ ବଢ଼ିଆ ରଙ୍ଗ ରଚିଛେ, ଦେଖିକିରି ମୋର୍ ମନ୍ ତ ଭାରି ଖୁସି। ତାର୍ ପରେ ମୁଇଁ ଅଲତା ଲଗାସି। ଆଜିକାଲି ତ ନାରୀମାନଙ୍କୁ ସମ୍ମାନ ଦେବାର୍ ଲାଗି ଓମେନ୍ସ ଡେ ଏକ୍ସେଟ୍ରା ଏକ୍ସେଟ୍ରା କରୁଛନ୍। ବାକି ଆମର୍ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଲଚର୍ରେ ନାରୀମାନଙ୍କୁ ସମ୍ମାନ ଦେବାର୍ ଲାଗି ରଜ ପର୍ବଟା ପାଲନ୍ ହେସି। ପ୍ରତ୍ୟେକ ବର୍ଷ ମା ବସୁଧା, ଯିଏକି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ତ୍ରୀ, ସେ ତାଙ୍କର ମାସିକ ଧର୍ମରେ ଇ ରଜ 3 ଦିନ ଥିସନ୍। ନାରୀମାନଙ୍କୁ ତାଙ୍କର୍ ମାସିକ ଧର୍ମ ଟାଇମ୍ରେ ଯେନ୍ତା ରେଷ୍ଟ କରବାର୍ ଲାଗି ଦିଆଯାଏସି, ହେନ୍ତା ମା ବସୁଧାଙ୍କର ଇଟା ରେଷ୍ଟ ପିରିୟଡ଼। ସେଥିର୍ଲାଗି ଇ ଟାଇମ୍ରେ ହଳ କରବାରଟା ମନା କରାହେଇଥିସି। ଅଲତା ଲଗା, ପାଉଁଜି ପିନ୍ଧା, ଝୁଟିଆ ପିନ୍ଧା ମୋର୍ ସରିଗଲା। ଏବେ ଚାଲ ଶାଢ଼ୀ ପିନ୍ଧମା। ରଜର 3 ନମ୍ବର ଦିନ ଭୁଇଁ ନଅଣ, ସେଥିର୍ଲାଗି ମୁଇଁ ଇଟା ପର୍ପଲ୍ କଲର୍ର ଶାଢ଼ୀଟେ ବାଛିଛେ। ଚାଲ, ଏବେ ମୁଇଁ ପିନ୍ଧମି। ଶାଢ଼ୀ ପିନ୍ଧିକି ତ ମୁଇଁ ଆସିଗଲି। ଏବେ ଚାଲ ମେକଅପ୍ କର୍ମା। ମେକଅପ୍ କରବାର୍ ଆଗରୁ ଫେସ୍କେ ଭଲସେ କ୍ଲିନ୍ କର୍ମା। ତାର୍ ପରେ ଫେସ୍ରେ ମଇଶ୍ଚରାଇଜର୍ ଲଗାସି। ତାର୍ ପରେ ପ୍ରାଇମର୍ ଆପ୍ଲାଏ କରସି। ମୁଇଁ ପ୍ରାଇମର୍ ଲଗାଲା ପରେ ଏଇଟାକେ ହାଲକା ଟିକେ ଶୁଖାସି। କନସିଲର୍ ଆଣ୍ଡ ଫାଉଣ୍ଡେସନ୍ କେ ମୁଇଁ ଆପ୍ଲାଏ କରସି। ଦେନ୍ ତାର୍ ଉପରେ ମୁଇଁ ମେକଅପ୍ ସେଟିଂ ସ୍ପ୍ରେ କେ ସ୍ପ୍ରେ କରିକି ସବୁଟାକେ ବ୍ଲେଣ୍ଡ କରସି। ଦେନ୍ ପାଉଡ଼ର୍ କେ ମୁଇଁ ଆପ୍ଲାଏ କରସି ଫେସ୍ରେ। ତାର୍ ପରେ ମୁଇଁ ଆଇବ୍ରୋ ଫିଲିଂ ଆଉ ମୋର୍ I makeup start କରିଦେସି। ହେନ୍ତା ତ ଦେଖ୍ବ ବେଲେ ମୁଇଁ ଗୁଟେ ପ୍ରୋଫେସନାଲ୍ ମେକଅପ୍ ଆର୍ଟିଷ୍ଟ ନୁହେଁ, ବାକି ମୋର୍ I makeup ବହୁତ ଝିଅମାନଙ୍କୁ ଭଲ୍ ଲାଗ୍ସି। ତ ଆଶା କର୍ମି ଇ ଭିଡ଼ିଓଟା ତମର୍ କିଛି କାମ୍ରେ ଆସୁ। I ମେକଅପ୍ର ଫିନିସିଂ ଲାଗି ମୁଇଁ ମସ୍କାରା ଆଉ କାଜଲ ଆପ୍ଲାଏ କରସି ଆଖିରେ। ଦେନ୍ ମୁଇଁ ଲିପ୍ ଲାଇନର୍ ଆଉ ଲିପଷ୍ଟିକ୍ ଆପ୍ଲାଏ କରସି ଲିପ୍ସରେ। ଫେସ୍ ମେକଅପ୍ ତ ସରିଗଲା, ଏବେ ମୋର୍ ହେୟାର ଷ୍ଟାଇଲ୍ କରସି। ସିମ୍ପଲ୍ ହେୟାର ଷ୍ଟାଇଲ୍ ସାଙ୍ଗେ ମୁଇଁ ଗଜରା ଲଗାସି। ପର୍ସନାଲି ତ ମତେ ଗଜରା ଭଲ୍ ନାଇଁ ଲାଗେ, ବାକି କିଛି ନ୍ୟୁ ଟ୍ରାଏ କରବାର୍ ଚକ୍କରରେ ମୁଇଁ ଗଜରା ଲଗେଇଛେ। ଆଶା କରୁଛେ ଆପଣମାନଙ୍କୁ ମୋର୍ ଲୁକ୍ଟା ଭଲ୍ ଲାଗ୍ବା। ନାଉ ମୋର୍ ଇୟରିଙ୍ଗସ୍ ଲଗେଇକି ଟିକେ ଷ୍ଟାଇଲ୍ ମାରିଦେସି। ବାଇ ଦ we, ମୋର ଇୟରିଙ୍ଗସ୍ କେନ୍ତା ଲାଗୁଛି କୁହ। କାଣ ପାଶିରଲି ଗା? ଓ ହଁ, ସିନ୍ଦୁର। ସିନ୍ଦୁର ତ ହେଇଗଲା, ବାକି ମୋର୍ ହାତଟା ଖାଲି ଲାଗୁଛେ ବେଲେ ମୁଇଁ ଚୁଡ଼ି ଆନସି, ପିନ୍ଧି ଦେସି। ଶାଢ଼ୀ ମ୍ୟାଚିଂ ଚୁଡ଼ି ଯଦି ନାଇଁ ହେଲା ବେଲେ ତମେ ଯେତେ ବି ଦାମକିଆ ଶାଢ଼ୀ ପିନ୍ଧ ନେଇଜି, ତାର ମଜା ନାଇଁ ଆସେ। ଆଉ ମ୍ୟାଚିଂ ଶାଢ଼ୀକେ ମ୍ୟାଚିଂ ଚୁଡ଼ି ପିନ୍ଧବାରେ ମୋର୍ ଫ୍ୟାମିଲିରେ ମୁଇଁ ଫେମସ୍ ହେ। ଚୁଡ଼ି ପିନ୍ଧି ସାରିଲାକେ ଆଉ କାଣା, ଟିକେ ଷ୍ଟାଇଲ୍ ମାରିଦେସି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରୁ ନାହିଁ। ନିଜକେ ରେଡ଼ି ହେଇକିରି ମିରରରେ ଦେଖବାରଟା, ଓହୋ, ମୋର୍ ଫେଭରେଟ୍ କାମ ହେ। ତମେ ବି ଏନ୍ତା କି କି କରସ କାଏଁରେ? କମେଣ୍ଟରେ ପକ୍କା କହିବ ଏଁ। ମୋର୍ ରଜବାଲା କେନ୍ ଲୁକ୍ ତମକୁ ଭଲ୍ ଲାଗଲା ଯେ, କମେଣ୍ଟରେ ପକ୍କା ଜଣାବ। ଆଶା କରମି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗବା। ଏନ୍ତା ହିଁ ମୋର୍ ଭିଡ଼ିଓକେ ଆପଣମାନେ ଭଲ୍ ପାଇବା ଦଉଥାଉନ୍, ସପୋର୍ଟ କରୁଥାଉନ୍। ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ।